ଗତକାଲି ସନ୍ଧ୍ୟାରେ ପ୍ରାର୍ଥନା କରିଥିଲି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ମୁଁ ଗ୍ରହଣ କରିଥିଲି ଆଜି ଶ୍ରୀକ୍ଷେତ୍ର ପୁରୀ ଉପରେ ପତାକା ଉତ୍ତୋଳନ କରିବାର ଏବଂ ଦେଖିଲି ମହାସମାରୋହରେ ଆଜି ସନ୍ତୋଷ ଦିବସ ପାଳନ ହେଉଛି ଏବଂ ବହୁତ ପୋଲିସ ପିପଲ ଏନ୍ଏସ୍ସି ଏନ୍ସିସି ଛାତ୍ରଛାତ୍ରୀ ବହୁତ ସଂଖ୍ୟାରେ ଜମା ଆଜି ମାର୍ଚ୍ଚ ମାସ ହେଇଗଲା ଏବଂ ସମାରୋହଟା ବହୁତ ସୁନ୍ଦର ହେଇଛି ମହାପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ ହଉ ମେଡିକାଲ କଲେଜ ହସ୍ପିଟାଲ ପୁରା ହାୱାରେ ଆସିଗଲାଣି ତାକୁ ଆମେ ନିଶ୍ଚିତ ଭାବେ ଉଦ୍ଘାଟନ କରିବା ଏବଂ ମୁଁ ଭାବୁଛି ପୁରୀ ହସ୍ପିଟାଲ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ପ୍ରତ୍ୟେକ ଜୀବନ ମୂଲ୍ୟବାନ ଗୋଟେ ଗରିବ ଲୋକର ଜୀବନ ଯେତେ ମୂଲ୍ୟବାନ ଗୋଟେ ଧନୀ ଲୋକର ମୂଲ୍ୟ ମଧ୍ୟ ସେତେ ମେଡିକାଲରେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ମାସକୁ ହାରାହାରି 225 କୋଟି ଟଙ୍କା ଗରିବ ଗରିବ ଲୋକ ଓଡ଼ିଶାରେ ନାହିଁ ସାରା ଭାରତବର୍ଷରେ 700 ପ୍ରାଇଭେଟ୍ ମେଡିକାଲରେ ଟିକେଟ ପାଇଁ ଲମ୍ବା ଲାଇନ୍, ଡକ୍ଟର ପାଖେ ଲମ୍ବା ଲାଇନ୍, ନିରାମୟ ମେଡିସିନ ପାଇଁ ଲମ୍ବା ଲାଇନ୍, ଗୋଟେ ପେସେଣ୍ଟ ପାଖରେ ଏତେ ମଧ୍ୟ ଆସିବ ଏତେ ଲାଇନ୍ରେ ଠିଆ ହେବା ପାଇଁ ମୁଁ ଭାବୁଛି ଆମର ନୂତନ ବିଲ୍ଡିଂଟା ହେଇଗଲେ ତାର ସମାଧାନ ହେଇଯିବ।